ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ, ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ମିଠାର ରେସିପି। ଆଉ ମିଠାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାର 2ଟା ଲେୟର୍ ହେଇଛି ଆଉ ଏଇଥିରେ କୌଣସି କଲର୍ ଆମେ ୟୁଜ୍ କରିନେ। ଏଇଟା ଆମେ 2ଟା ଜିନିଷରେ ପ୍ରସ୍ତୁତ କରିଛେ। ତ ଚାଲନ୍ତୁ ଦେଖିବା ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ କିପରି ଏଇଟା ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ, ଏଇ ମିଠା ପ୍ରସ୍ତୁତ କରିବା ପାଇଁ ମୁଁ ୟୁଜ୍ କରିଛି ବିଟ୍ରୁଟ୍। ଆଉ ବିଟ୍ରୁଟ୍ ବହୁତ ହି ଭଲ ଦେହ ପାଇଁ, ଆପଣ ଜାଣିଛନ୍ତି। ମୁଁ ଏଇଥିରେ ଦେଖନ୍ତୁ 2ଟା ବିଟ୍ରୁଟ୍ ନେଇଛି, ଯାହାକୁ ଧୋଇକି ପରିଷ୍କାର କରିଛି। ଏବେ ଚିନି, ଯେଉଁଟାକି ମୁଁ 2ଟା ବଡ଼ କପ୍ ନେଇଛି। ଏଇଟା ଦେଖନ୍ତୁ, କିଛିଟା ମୁଁ ନେଇଛି ଗୁଜୁରାତି, ଯାହାକୁ ଗୁଣ୍ଡ କରି ୟୁଜ୍ କରିବି। ଘିଅ 2ଟା ବଡ଼ ଚାମଚ, କ୍ଷୀର 1 କପ୍, ଆଉ ଏଇଥିରେ କିଛିଟା ପିସ୍ତା, ତାକୁ ଆମେ ଗୁଣ୍ଡ କରିକି ୟୁଜ୍ କରିବା। ଆଉ ଏଇଟା ଦେଖନ୍ତୁ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ନେଇକି ଆମେ ବି ମିଠାଟା ପୁରା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିବା କିପରି ହେଇଛି ମିଠାଟି। ତ ପ୍ରଥମେ ମୁଁ ଏବେ କ'ଣ କରୁଛି, ବିଟ୍ର ସବୁ ତ ଚୋପା ଛଡ଼େଇ ତାକୁ ଘଷି ଦେଉଛି। ଆଉ ଯେଉଁମାନେ ଘଷି ନ ପାରିବେ, ତାକୁ ଗ୍ରାଇଣ୍ଡରରେ ବି ଆପଣ ଘୁରେଇ ଦେବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ଘିଅ ପକାଇ ଗରମ କରିଦେଲି। ଏବେ ସବୁ ବିଟ୍ରୁଟ୍ ଯାହାକୁ କୋରିକି ରଖିଥିଲି, ତାକୁ ଭଲ ଭାବରେ ୟା ଦେହରେ ଆମେ ଘିଅରେ ଭାଜିବା। ଭାଜିବା ଦ୍ୱାରା ଏଥିରେ ଯେଉଁ ପାଣି ଅଂଶ ଅଛି ଆଉ ବିଟ୍ରୁଟ୍ର ଯେଉଁ ର ସ୍ମେଲ୍ ଚାଲିଯିବ। ପ୍ରୋସେସଟା ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ ଆଉ ଭାଜିଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ଭାଜିଲା ବେଳେ ଟିକେ ଟିକେ ଘୋଡ଼େଇ ଘୋଡ଼େଇ କରିକି ୟାକୁ ଭାଜୁଥିବେ। ତ ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଦେଖାଉଛି, ପୁରା ଭଲ ଭାବରେ ଇଏ ଭାଜି ହେଇଗଲାଣି। ଆଉ ଏପରି ଘିଅରେ ଭାଜିଲେ ୟାର ର ସ୍ମେଲ୍ ବି ଚାଲିଯିବ। ତ ଏବେ ଦେଖନ୍ତୁ, ଆମେ ୟା ଦେହରେ ନେଇଥିବା କ୍ଷୀରକୁ ଢାଳିବା। କିନ୍ତୁ କ୍ଷୀର ଆପଣ ପୁରା 1 କପ୍ ୟୁଜ୍ କରିବେନି, ଆଗେ ଅଳ୍ପ ଟିକେ ଦେବେ, ତାପରେ ତାକୁ ଟିକେ ଭଲ ଭାବରେ ମିଶାଇବେ, ପୁଣି ଆଉ ଅଳ୍ପ ଟିକେ ଦେଇକି ୟାକୁ ଭଲ ଭାବରେ ମିଶାଇକି ବସେଇ ଦେବେ। ତ ଇଏ ବହୁତ ହି ବଢ଼ିଆ ଗୋଟେ ହଲୱାର ଟେଷ୍ଟ ଆସିବ, ଗୋଟେ ପୁରା ବଢ଼ିଆ ମଲାଇର ଟେଷ୍ଟ ଆସିବ। ବିଟ୍ରୁଟ୍ଟି ଭଲ ଭାବରେ ସିଝି ଆସିଲାଣି କ୍ଷୀର ସହିତ ଆଉ ଭଲ ଭାବରେ କ୍ଷୀରଟା ବି ମିଶିଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ଚିନି ପକାଇବା। ଚିନି ମୁଁ ଏଥିରେ ହାଫ୍ କପ୍ ୟୁଜ୍ କରୁଛି। ଆପଣଙ୍କୁ ବେଶୀ ଚିନି ଦରକାର ଯଦି, ଆପଣ ବେଶୀ ଚିନି ନେଇପାରିବେ। ତ ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା? ୟା ଦେହରେ କିଛିଟା ଗୁଜୁରାତି ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇଲା ପରେ ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଗୁଜୁରାତି ଗୁଣ୍ଡ ପକାଇକି ମୁଁ ୟାକୁ ଟିକେ ମିଶାଇ ଦେଉଛି। ଏବେ ମୁଁ ପକାଉଛି ପିସ୍ତା। ତ ଦେଖନ୍ତୁ, ପିସ୍ତା ପକାଇକି ୟାକୁ ମୁଁ ପୁଣି ଭଲ ଭାବରେ ମିଶାଉଛି। ଆଉ ପିସ୍ତାଟା ପୁରା ଅପସନାଲ୍, ଆପଣ ଚାହିଁଲେ କାଜୁ ପକାଇ ପାରିବେ। ଆଉ ଇଏ ଦେଖନ୍ତୁ ପ୍ୟାନ୍ରୁ ଛାଡ଼ିଲାଣି। ତ ଏବେ ଆମେ ୟାକୁ ସେଟ୍ କରିବା ପାଇଁ ନେଇଯିବା। ବର୍ଫି କରିବା ପାଇଁ ମୁଁ ଗୋଟେ ଟିଫିନ୍ ବକ୍ସକୁ ଘିଅ ଲଗେଇକି ପ୍ରେସ୍ କରି ରଖିଛି। ତ ୟାକୁ ଆମେ ଏମିତି ପୁରା ଭଲ ଭାବରେ ପ୍ରେସ୍ କରିକି ସେଟ୍ କରିଦେବା। ଆଉ ଆପଣ ଏମିତି ବି ପିସ୍ କରିକି ଗୋଟେ ଗୋଟେ କରିକି କରି ଖାଇପାରିବେ, କିନ୍ତୁ ୟା ଉପରେ ଆମେ ଗୋଟେ ଲେୟରଟେ ଦେବା, ଯେଉଁଟାକି ଆହୁରି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ୟା ଉପରେ ଗୋଟେ ଲେୟର କରିବା ପାଇଁ ମୁଁ ଏବେ ଗୋଟେ କଡ଼େଇରେ କ'ଣ କରିଛି ନା, ପାଣି ଦେଲି ହାଫ୍ କପ୍, ତା ଦେହରେ 1 କପ୍ ଚିନି ଦେଇଛି। ଆଉ ୟାକୁ ଆମକୁ କୌଣସି ଗୋଟେ ତାର କରିବାର ନାହିଁ, ଏମିତି ସେମିତି ଆମକୁ ମେଲ୍ଟ କରିବାର ଅଛି। ଆଉ ମେଲ୍ଟ ଦେଖନ୍ତୁ ଚିନି ଟିକେ ହେଇଗଲା। ଆଉ ଏବେ ଆମେ କ'ଣ କରିବା? ତା ଦେହରେ ଘିଅ ପକାଇବା। ଘିଅଟା ଟିକେ ଦେଶୀ ଘିଅ ହେଲେ ବହୁତ ବଢ଼ିଆ ହେବ ଆଉ ବହୁତ ଦିନ ରହିବ ବି, ବହୁତ ବଢ଼ିଆ ଲାଗିବ। ଆପଣ କରନ୍ତୁ, ଆପଣ ଜାଣିପାରିବେ। ଆଉ ଏବେ ଦେଖନ୍ତୁ, ଘିଅ ବି ମେଲ୍ଟ ହେଇଗଲା। ତ ଏବେ ନେଇଥିବା ଅମୁଲ ପାଉଡ଼ର ଆମେ ଏଇନା ୟା ଦେହରେ ପକାଇବା। ଆଉ ଅମୁଲ ପାଉଡ଼ରଟା ଆପଣ ଏକା ସାଙ୍ଗରେ ପକାଇବେନି, ଧୀରେ ଧୀରେ କରି ପକାଇବେ, କାରଣ ଏକା ସାଙ୍ଗରେ ପକାଇଦେଲେ ପୁରା ବିଣ୍ଡା ହେଇଯିବ। ଆଉ ଯେଉଁମାନେ ବିଗନର୍ସ ଅଛନ୍ତି, ସେମାନେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ବନ୍ଦ କରିଦେବେ, ନହେଲେ ନର୍ମାଲି ଆପଣ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି କଲେ ବି କିଛି ଅସୁବିଧା ନାହିଁ। ତ ଏମିତି ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ଧୀରେ ଧୀରେ ୟାକୁ ମିଶାନ୍ତୁ। ଆଉ ଆପଣଙ୍କୁ ଯଦି ଟିକେ ଟିକେ ଲମ୍ପସ୍ ଦେଖାଉଛି, ଜମା ଚିନ୍ତା କରିବେନି, ସେଇଟା ଏମିତି ମିଶେଇଲା ପରେ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ୟାକୁ ମିଶେଇ ସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଲି। ଏବେ ମୁଁ ୟାକୁ ଗ୍ୟାସ୍ ଉପରେ ବସେଇକି ତାକୁ ଧୀରେ ଧୀରେ ମିଶାଉଛି। ଆଉ ଏଇ ସାଇଡ଼ରେ ଟିକେ ଟିକେ ଆପଣଙ୍କୁ ଯେଉଁ ବିଣ୍ଡା ଦେଖାହେଉଛି, ସିଏ ବି ଦେଖନ୍ତୁ ଧୀରେ ଧୀରେ ସେ ମିଶିଯିବ। ଆପଣ ଯେତେ ୟାକୁ ମିଶେଇବେ, ସେ ମିଶିଯିବ। ଏପରି ବହୁତ ଭଲ ଭଲ ରେସିପି ଦେଖିବାକୁ ହେଲେ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ଏବେ ଇଏ ବହୁତ ହି ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ପକାଇବା, ଯାହାଦ୍ୱାରା କି ୟାର ବାସ୍ନା ଆହୁରି ବହୁତ ବଢ଼ିଆ ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଏବେ ପ୍ୟାନ୍ରୁ ଇଏ ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଇଏ ଆମର ରେଡ଼ି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା? ୟା ଦେହରେ ବି କିଛିଟା ପିସ୍ତା ଗୁଣ୍ଡ ପକାଇବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ପିସ୍ତା ଗୁଣ୍ଡ ମୁଁ ସେଥିରେ ବି ପକାଇଥିଲି ଆଉ ଏଥିରେ ବି ପକାଇଛି, କାରଣ ଆପଣ ଏମିତି ଖାଲି ବର୍ଫି ବି ଖାଇପାରିବେ, ନହେଲେ ତା ଉପରେ ଯେଉଁ ଡବଲ୍ ଲେୟର୍ର ବର୍ଫି ପ୍ରସ୍ତୁତ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିପାରୁଥିବେ ଇଏ କେମିତି ପୁରା ପ୍ୟାନ୍ରୁ ଛାଡ଼ିଲାଣି। ତ ଇଏ ଆମର ପ୍ରସ୍ତୁତ ହେଇଗଲାଣି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଏମିତି ଧୀରେ ଧୀରେ କରିକି ଯେତେବେଳେ କାଢ଼ିବେ, ଦେଖନ୍ତୁ ଇଏ ଧୀରେ ଧୀରେ ପ୍ୟାନ୍ରୁ ଛାଡ଼ୁଛି। ତ ଇଏ ଆମର ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ୟାକୁ ମୁଁ ଏବେ ସେଇ ସେମ୍ ଟିଫିନ୍ ବକ୍ସ ଉପରେ ତାକୁ ପୁରା ସେଟ୍ କରିବା ପାଇଁ ରଖିଦେଉଛି। ଆଉ ଆପଣ ଏମିତି ହିଁ ୟାକୁ ସେଟ୍ କରିବେ, ନହେଲେ ଆପଣ ଏମିତି ଅଲଗା ବି ରଖିକି ବର୍ଫି, ବିଟ୍ରୁଟ୍ର ବର୍ଫି କିମ୍ବା ଏମିତି ୟାର ବର୍ଫି ବି ଆପଣ ଖାଇପାରିବେ। କିନ୍ତୁ ଏମିତି ଡବଲ୍ ଲେୟର୍ କଲେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ବି। ଆଉ ଉପରେ କିଛିଟା ପିସ୍ତା ଦେଇକି ଆପଣ ସଜେଇବେ କିମ୍ବା ଚାନ୍ଦିର ବର୍ଫ ଦେଇକି ସଜେଇ ପାରିବେ। ୟାକୁ 20 ମିନିଟ୍ ଆପଣ ଫ୍ରିଜ୍ ଭିତରେ ରଖିକି ସେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ତ ମୁଁ ଏବେ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପୁରା କେତେ ସୁନ୍ଦର ଇଏ ସେଟ୍ ହେଇଗଲାଣି। ଏବେ ସାଇଡ଼୍ରୁ ମୁଁ ଟିକେ ଟିକେ କଟ୍ କରିକି ଗୋଟେ ଗୋଟେ ଛୋଟ ଛୋଟ ପିସ୍ କରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ୟାକୁ ଆପଣଙ୍କ ଷ୍ଟାଇଲରେ ଯେମିତି ଆପଣଙ୍କୁ ପସନ୍ଦ ସେଇଭଳିଆ କାଟିବେ। ଆଉ କାଟିଲା ବେଳେ ଗୋଟେ ଲକ୍ଷ୍ୟ କରିବେ ଜିନିଷ ଯେ ତଳର ଦେଖିବେ ବିଟ୍ର କଲର୍ ବି ଉପରେ ଚଢ଼ିଯିବ, ଯେଉଁଟାକି ଆପଣଙ୍କର ଏଇ ମିଠାଟା ଆହୁରି ବହୁତ ହି ସୁନ୍ଦର ଦେଖାଯିବ। ଆଉ ୟା ଦେହରେ ଆମେ କୌଣସି କଲର୍ ବି ଆଡ଼୍ କରିନେ, ତ ବହୁତ ହି ବଢ଼ିଆ, ହେଲ୍ଦି ବି, ଆଉ ବିଟ୍ ରୁଟ୍ ବି ବହୁତ ଦେହ ପାଇଁ ଭଲ। ଦେଖନ୍ତୁ, ଉପରଟା କେମିତି ବର୍ଫି ହେଇଛି ଆଉ ତଳଟା ରେଡ୍ କଲର୍। ଆପଣ ଚାହିଁଲେ ସେଇ ବର୍ଫିଟା ତଳେ ବି ଦେଇକି ଉପରେ ରେଡ୍ କଲର୍ ଦେଇପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଅଲ୍ ଅପସନ୍ ଆସିଲେ ତାକୁ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thank you.